ମୋ ଘରେ ଟିକେ ମଟନ ଭାତ ଖାଇଦେଇ ଆମେ ବାହାରି ପଡ଼ିଥିଲୁ ଗୋପୀନାଥପୁର ବୁଲି ଯିବା ପାଇଁ। ଗୋପୀନାଥପୁର ଯିବା ବାଟରେ ଆଠଗଡ଼ଟି ପଡ଼ିଯାଇଥିଲା। ଆଠଗଡ଼ରେ ଜୋରସୋରରେ ଭସାଣି ଚାଲିଥିଲା, ଲୋକମାନେ ନାଚ ଗୀତରେ ଝୁମି ଯାଉଥିଲେ। ଇଏ ହେଉଛନ୍ତି ମୋ ଅଜା। ଅଜା ସିନା ଆଉ ଏଇ ଦୁନିଆରେ ନାହାନ୍ତି, ତାଙ୍କର ବହୁତ ପୁରୁଣା ସ୍ମୃତି ମୋ ପାଖରେ ରହିଛି। ଏଇଠି ହେଉଛି ମାମୁଁ ଘର ଗାଁର ରାମ ମନ୍ଦିର। ରାମ ମନ୍ଦିରକୁ ଯାଇ ଆସିଲା ପରେ ଯାଇଥିଲୁ ଶିବ ମନ୍ଦିରକୁ, ତାପରେ ଫେରି ଆସିଥିଲୁ ଜଗନ୍ନାଥଙ୍କ ମନ୍ଦିରକୁ। ଜଗନ୍ନାଥଙ୍କ ମନ୍ଦିରରେ ଆମର ଛୋଟବେଳର ବହୁତ ପୁରୁଣା ସ୍ମୃତି ଲୁଚି ରହିଛି। ଏଠି ଅଜାଙ୍କ ସାଙ୍ଗରେ ଆମେ ବଳିତା ଦେଇ ଆସିବା, ଖେଳିବା, ଏମିତିକି ଦୋଳ ପୂର୍ଣ୍ଣମୀରେ ଆସିବା, ବହୁତ କିଛି। ତାପରେ ଘରକୁ ଫେରି ଆସିଥିଲୁ। ମାମୁଁ ଚିକେନ କଷୁଥିଲେ। ମାମୁଁ ସିନା ଚିକେନ କଷୁଥିଲେ, ମଝିରେ ମଝିରେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ମାମୁଁ ଭାଣିଜୀଙ୍କ ପରିଶ୍ରମରେ ଚିକେନ ଏଠି ରେଡ଼ି ହେଇଯାଇଥିଲା। କେତେ ସୁନ୍ଦର ଦେଖାଯାଉଛି, ଆଃ କି ବାସ୍ନା। ଏଇଠି ଟୁନୁ ଆଉ ସାନି ବସି ଖାଉଛନ୍ତି। ସେମାନେ ଯେହେତୁ ନିରାମିଷ ଖାଉଥିଲେ, ସେଇଥିପାଇଁ ସେମାନଙ୍କ ପାଇଁ ରୁଟି ଆଉ ପନିର କରାଯାଇଥିଲା। ଆଈ ସେମାନଙ୍କୁ ଜଗିଥିଲା। ତାପରେ ଫେରି ଆସିଥିଲୁ ଆମେ ଆମ ଘରକୁ। ବାଟରେ ଟୁନୁ ଟିକେ ଡ୍ରିଙ୍କ ପିଇଥିଲା। ତାପରେ ଆଜି ଯେହେତୁ କୁମାର ପୂର୍ଣ୍ଣମୀ ଥିଲା, ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଥିଲା। ଏଠି ଗେଟ୍ ସବୁ ଦେଖି ମନ ଖୁସି ହେଇଯାଇଥିଲା। ରହିଲି, ନମସ୍କାର। ଜୟ ଜଗନ୍ନାଥ। ମା।